ପିପିଳିଆ ସିପୁନ ମୁଣ୍ଡାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଆଶୀର୍ବାଦ ମିଳିବ କି? କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ ଗ୍ରାମ ପଞ୍ଚାୟତ ମୁଣ୍ଡା ସାହିର ସିପୁନ କୁମାର ମୁଣ୍ଡା ଷଷ୍ଠ ଶ୍ରେଣୀରେ ପାଠ ପଢୁଛନ୍ତି, ହେଲେ ସେ ଭଲ କରି ଚାଲିପାରୁନାହାନ୍ତି। ସରକାରଙ୍କ ଠାରୁ କୌଣସି ସୁବିଧା ମଧ୍ୟ ପାଉନାହାନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ସିପୁନ ମୁଣ୍ଡା ପ୍ରତି ଆଶୀର୍ବାଦ ହେବ କି? ସରକାର ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି। ଦୟାନିଧି ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ପୁଅ ତମ ନାଁଟା କ'ଣ? ସିପୁନ ମୁଣ୍ଡା।